ସେଠି ଦେଖିଲି ମୁଁ ପାଞ୍ଚଟି ଏମ୍ ଏଲ୍ ଏ ବିଜେଡ଼ିର, ଆମେ ଭୁବନେଶ୍ୱର କର୍ପୋରେଟର ଥିଲେ, ସେମାନେ ପୁରା ଡେରା ପକାଇ ସେ ଗାଁରେ ରହିଛନ୍ତି। ଆମେ ମାସ୍ ରାଲି କରି ନେଇଗଲୁ ଏବଂ ଈଶ୍ୱରଙ୍କ ପାଖରୁ ଭୋଟ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ବିଜେଡ଼ିର ଯେଉଁ ରାଲି ଥିଲା ତାର ତିନି ଗୁଣ ଆମର ଥିଲେ। ବିଜେପିର ଯେଉଁ ରାଲି ଥିଲା ବାଟରେ କ୍ରସ୍ କରିଛୁ ତାଠୁ ଡବଲ ଆମର ଥିଲା। ଲୋକ ଆମ ସାଥିରେ ଯୁବକ ଛାତ୍ର 500 ମଟରସାଇକେଲ, ଆମେ 4ଟା ପଞ୍ଚାୟତ କାଲି କଭର କରିଛୁ। ଯଦି ଏଇ ଟେମ୍ପୋ ସବୁ ପଞ୍ଚାୟତରେ ହେବ, ନମ୍ବର ୱାନ୍କୁ ଆମେ ଆସିବୁ, ହିସାବ କ'ଣ କହୁଛ, ନମ୍ବର ୱାନ୍କୁ ଆସିବୁ। କାଲି ମୁଁ ମାର୍କ କଲି ଯୁବକମାନଙ୍କର ଗୋଟିଏ କଥା, ଆମେ ବେକାର ବୁଲୁଛୁ, ପାଠଶାଠ ପଢ଼ିକି ଆମ ବାପ ମାଆଙ୍କ ଉପରେ ଆମେ ଏଇନା ବୋଝ, ତେଣୁ ଆମେ ଆଉ ବିଜେଡ଼ିକି ଦେବାର ପ୍ରଶ୍ନ ନାହିଁ। ଅନ୍ୟମାନେ କହୁଛନ୍ତି ଡିଜେଲ ପେଟ୍ରୋଲ ଗ୍ୟାସ୍ ଯେଉଁ ବଢ଼ିଛି, ଦରଦାମ ବଢ଼ିଛି, ଆମେ ପଦ୍ମଫୁଲକୁ ଦେବାର ନାହିଁ। ଏଥର ମୋତେ କାଇଁ ଜଣାପଡ଼ୁଛି ଭଲ ହେବ ଆମର ଏ ମଙ୍ଗରାଜର, କିଛି ପଡ଼ିବନି। ଲୋକ ପଇସା ନେଇଯିବେ ଏଥର, ସେ ସାଡ଼େ ସବୁ ବରଗଡ଼ ଫରଗଡ଼ ସାଡ଼େ ପଇସା ନେଇକି ଭୋଟ ଦେଇଦିଅନ୍ତି, ଏପଟେ ଆମର ପଇସା ନେବେ ଖାଇଦେବେ ଝାଡ଼ା ବସିଯିବେ, କଂଗ୍ରେସକୁ ପିଟି ଦେଇଯିବେ, ଚିପି ଦେଇଯିବେ।